ସେଇଟା ତମ ପନିଶମେଣ୍ଟ ମିଳନ୍ତା ଏଇ ପାଖ କଣ୍ଟାକୁ କଣ୍ଟାରେ ହିଁ କଢାଯାଏ ଆଉ କଣ୍ଟାକୁ ସେଠି ତୁ ଯଦି ସୁଲ ବ୍ୟବହାର କରିବ ଠିକ ଅଛି ଦର୍ଶକ ବନ୍ଧୁ ଚାଲନ୍ତୁ ଆମ ପାଖରେ ଅଛନ୍ତି ସୁନାମଧନ୍ୟ ନାଟ୍ୟକାର ନିର୍ଦ୍ଦେଶକ ତାଙ୍କ ପରିଚୟ ଦେବାକୁ ପଡ଼ିବନି ଆପଣ ଦେଖିଲେ ସାଙ୍ଗେ ସାଙ୍ଗେ ଜାଣିଦେବେ ଚାଲନ୍ତୁ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ଯେ ଏଠି କିଶୋର ସାର୍ଙ୍କ ବିଷୟରେ କ'ଣ କହିବେ ସାର୍ ନମସ୍କାର ମୁଁ ଏଠି ସାର୍ଙ୍କ ବିଷୟରେ ସବୁ କହିବି ଖାଲି ପଚାରିବିନି ଦର୍ଶକ ବନ୍ଧୁ ତ ଅଲରେଡ଼ି ଜାଣିସାରିଲେଣି ଯେ ଆମେ ସାର୍ଙ୍କ ସ୍ମୃତି ସଭା ଆଜି ଏକାଦଶ ସ୍ମୃତି ସଭା ପାଇଁ ସବୁ କଳାକାର ଆମେ ପ୍ରାୟ କଳାକାର ହେଉଛୁ ବହୁତ ଦୂରରୁ ଆସିଛୁ ବିଷୟ ସବୁ ତ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ମୁଁ ବିଶେଷ କରି ପର୍ସନାଲି ଭଲ ନାହିଁ ଆପଣ ମୋତେ ଯେଉଁ ଦଶ ବର୍ଷ ତଳେ ଯେଉଁ ଜାଡ଼ାଟି ମାରିଥିଲେ ମୋର ଏପର୍ଯ୍ୟନ୍ତ ସବୁବେଳେ ସିନ୍ରେ ହିଁ ସିନ୍ କଲାବେଳେ ପୁରା ପଡ଼ିଯାଉଛି ମୋ ନନାକୁ ପଚାରିଲେ ନନା ବି କହିବେ ନନା ସତ କହିବେ ଯାହା କହିବେ ସତ କହିବେ କଣ ଥାଏ ଆମ ସାର କେମିତି ସାର ବା କିଶୋର ସାର ହଁ ଯେ ବିଷମ ଆମେ ସବୁ ଆସୁଛୁ କିଶୋର ମାନେ ସାର ଆମର ନର୍ମାଲ ନା ସାଧାରଣ ଏବଂ ଗୋଟିଏ ପ୍ରଫେସର ନିର୍ଦ୍ଦେଶନା ଦବା ଆଜି ନାଟକ ନାଟକ ସୁନ୍ଦର ନାଟକ ଦବା ଏବଂ ପରିଷ୍କାର ଭାବେ କଳାକାରକୁ ବୁଝି ସୁଝି ତା ଭିତରେ ଆମର ଯଦି ପାଞ୍ଚ ମିନିଟ ମାନେ ଗୋଟେ ସେକେଣ୍ଡ ଲେଟ୍ ହେଇଗଲା ସାର ସେଇଟା ତମ ପନିଶମେଣ୍ଟ ମିଳନ୍ତା ଏଇ ପାଖ କଣ୍ଟାକୁ ହିଁ କଣ୍ଟାରେ ହିଁ କଢାଯାଏ ଆଉ କଣ୍ଟାକୁ ସେଠି ତୁ ଯଦି ସୁଲ ବ୍ୟବହାର କରିବ ସିଧା କହିଲେ ନନା ଯା ମୁଁ ସେଇଆ ଠିକ ଅଛି ମୁଁ ଫେରି ସବୁ ଜାଗାରେ କିଛି ସାର ନାହାନ୍ତି ନା ଥିଏଟର ଚାଲିଛି ସାଇମନ୍ ରବୀନ୍ଦ୍ର ବାବୁର ଥିଏଟର ତା ଭିତରେ ଦାଢ଼ି ଟିକେ ଦରକାର ଗଲା ଲଗିଦେଲି ଆଉ କ'ଣ ଏ ନଭେମ୍ବରରୁ ଛାଡ଼ିଛି ଆଉ ନଭେମ୍ବରରୁ ଚାଲିଛି ଆଉ ହଁ ସାର୍ ଏଥର ଗତ ଥର ବଡ଼ ପୁଅ ବାହାଘର କିଛି ଚାଲିଥିଲା ଆମର କାମ ଏଥର ମୁଁ ଭାବିଥିଲି କିନ୍ତୁ କେହି ଜାଣି ମୁଁ ଜାଣିନି ସମୟରେ ଖେଳ ଛାଡ଼ ସମୟରେ ଖେଳ ସାନ ପରେ ବାହାଘର ସେଇ ସମୟରେ ଆମେ ଆମେ ମିସ୍ କରିବୁ ପାଖାପାଖି କେଉଁ ଡେଟ୍ ସାର୍ ଜୁଲାଇ ନଅ ଜୁଲାଇ ନଅରେ ମୁଁ ଥିଲି ଠିକ୍ ଅଛି ପାଖରେ ହେଇଥିଲେ ସମସ୍ତେ ସାଙ୍ଗରେ ଆମେ ପ୍ରେଜେଣ୍ଟ ବାଜୁ ସୁବିଧା ନାଇଁ ନାଇଁ ଆକ୍ଚୁଆଲି ସେଇଟା କ୍ଲୁ ନୁହେଁ ପାଖାପାଖି ବୋଲି କହିବା କଥା ନହେଲେ ଡିଷ୍ଟାନ୍ସ ତାପରେ ଆଉ ଗୋଟେ କଥା ଅନ୍ୟ ଦିନ ହେଲେ ହୁଅନ୍ତା ସେଇ ଦିନରେ ରିହର୍ସାଲ୍ ପିରିୟଡ଼ ଭିତରେ କାହାର ଯେତେ ରିଲେଟିଭ୍ସ ଅଛି ବି ଆକ୍ଚୁଆଲି ଯାଇ ହୁଏନି ମୋତେ ବି ଏବେ ବି ସୁଦ୍ଧା ତିନିଟା ଖଣ୍ଡେ ମାନେ ଅଛି ସେଇ ଯେଉଁ ଆମର ମାସେ ଦେଢ଼ ମାସ ଭିତରେ ମୁଁ ସମସ୍ତଙ୍କୁ କହିଛି ଯାଇପାରିବି ମୁଁ ଭାବୁଥିଲି ଜୁଲାଇ ନଅରେ ବାହାରକୁ କେବେ ହେଲା ଜୁଲାଇ ଆଠ କେବେ ହେଲା ଅଛି ହଁ ଅଛି ଆଉ
नाटक फाइनल सरे एन्जॉय करू तापर सार एंदी मुंडर हात थुई देई कि आशीर्वाद देई दे चली जाले सार आनंद कर आउरी आगे चल किछि नै एम भल पाइबा आशीर्वाद आपन को ऊपर थाऊ मु एंती नै नै तू जानि छु मु ठीक ही जे मु तते केते भल पाए किंतु तू के मते ना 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 ना